ମହାଭାରତର କାହାଣୀ ସହିତ ଆପଣ ସମସ୍ତେ ପରିଚିତ। ତଥାପି ଏହା ସହିତ ଜଡ଼ିତ ଏମିତି ବହୁତ କଥା ଅଛି, ଯାହାକୁ ଆପଣମାନେ ଜାଣିନାହାନ୍ତି କିମ୍ବା ସେହି ରହସ୍ୟକୁ ଆପଣ କେବେ ବି ବୁଝିପାରିନାହାନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଏକ ରହସ୍ୟ ବିଷୟରେ କହିବାକୁ ଯାଉଛୁ, ବହୁତ ଶକ୍ତିଶାଳୀ ହେବା ସତ୍ତ୍ୱେ ମଧ୍ୟ କାହିଁକି ଶ୍ରୀକୃଷ୍ଣ ଭଉଣୀ ସୁଭଦ୍ରା ଏବଂ ମହାରଥୀ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇଲେ ନାହିଁ। ଏହା ପଛରେ ଥିବା ରହସ୍ୟକୁ ଆମେ ସଂକ୍ଷେପରେ ଆପଣମାନଙ୍କୁ କହିବାକୁ ଯାଉଛୁ। ଯେତେବେଳେ ବି ଏହି ସୃଷ୍ଟିରେ ଅଧର୍ମ ବଢ଼ିବାକୁ ଲାଗେ, ସେତେବେଳେ ଭଗବାନ କୌଣସି ନା କୌଣସି ଅବତାର ନେଇ ଧର୍ମର ରକ୍ଷା କରନ୍ତି। କିଛି ଏମିତି ହିଁ ହୋଇଥିଲା ଦ୍ୱାପର ଯୁଗରେ। ଯେତେବେଳେ ପୃଥିବୀରେ ପାପର ମାତ୍ରା ବଢ଼ିବାକୁ ଲାଗିଲା, ସେହି ସମୟରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ଅବତାର ନେଇଥିଲେ। ଏହା ସହିତ ତାଙ୍କର ସାହାଯ୍ୟ ନିମନ୍ତେ ଅନ୍ୟ ସମସ୍ତ ଦେବାଦେବୀଙ୍କୁ ବି ବ୍ରହ୍ମାଙ୍କର ଆଦେଶ ଥିଲା କି ସେମାନେ ନିଜେ କିମ୍ବା ତାଙ୍କର ପୁତ୍ରମାନେ ଏହି ପୃଥିବୀରେ ଅବତାର ନିଅନ୍ତୁ ଏବଂ ଭଗବାନ କୃଷ୍ଣଙ୍କୁ ଧର୍ମ ରକ୍ଷାରେ ସାହାଯ୍ୟ କରନ୍ତୁ। ଏହି ଆଦେଶକୁ ଯେତେବେଳେ ଚନ୍ଦ୍ରମା ଶୁଣିଲେ କି ତାଙ୍କର ପୁତ୍ରକୁ ବି ପୃଥିବୀରେ ଜନ୍ମ ନେବାର ଆଦେଶ ମିଳିଛି, ତେବେ ସେ ବ୍ରହ୍ମାଙ୍କର ଆଦେଶକୁ ମାନିବାକୁ ମନା କରିଦେଲେ। କାରଣ ଚନ୍ଦ୍ରମାଙ୍କର ଇଚ୍ଛା ନଥିଲା କି ତାଙ୍କ ପୁତ୍ର ବର୍ଚ୍ଚା ପୃଥିବୀରେ ଜନ୍ମ ନେଇ ମହାଭାରତର ଯୁଦ୍ଧ ଲଢୁ। କିନ୍ତୁ ଏହାପରେ ସମସ୍ତ ଦେବାଦେବୀଙ୍କର କହିବା ପରେ ତାଙ୍କର ପୁତ୍ର ଅଭିମନ୍ୟୁ ରୂପରେ ଜନ୍ମଗ୍ରହଣ କଲେ। ତେବେ ନିଜ ପୁତ୍ରକୁ ପୃଥିବୀ ପୃଷ୍ଠରେ ପଠାଇବା ସମୟରେ ଚନ୍ଦ୍ରମା ସମସ୍ତ ଦେବାଦେବୀଙ୍କ ସହ ଏହି ସର୍ତ୍ତ ରଖିଥିଲେ କି ମୋର ପ୍ରିୟ ପୁତ୍ରକୁ ମୁଁ ପଠାଇବାକୁ ଚାହୁଁନାହିଁ, କିନ୍ତୁ ଏହି କାମରେ ପଛକୁ ଫେରିବା ବି ଉଚିତ ନୁହେଁ। ସେଥିପାଇଁ ବର୍ଚ୍ଚା ମନୁଷ୍ୟ ରୂପରେ ଜନ୍ମ ନେବ, ପରନ୍ତୁ ସେ ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ମୋର ପୁତ୍ର ଅର୍ଜୁନଙ୍କର ପୁତ୍ର ହେବ ଏବଂ ନାରାୟଣଙ୍କର ଅନୁପସ୍ଥିତିରେ ମୋର ପୁତ୍ର ଚକ୍ରବ୍ୟୁହକୁ ଭେଦ କରି ପ୍ରବେଶ କରିବ ଏବଂ ଘୋର ଯୁଦ୍ଧ କରି ବଡ଼ ବଡ଼ ମହାରଥୀଙ୍କୁ ଚକିତ ବି କରିଦେବ ଏବଂ ଏହାପରେ ସନ୍ଧ୍ୟା ସମୟରେ ମୋ ସହିତ ଦେଖା କରିବା ପାଇଁ ଚାଲି ଆସିବ। ଏହାପରେ ଦେବତାମାନେ ମଧ୍ୟ ଚନ୍ଦ୍ରମାଙ୍କ କଥାକୁ ପାଳନ କରି ସମସ୍ତ ସର୍ତ୍ତ ଗ୍ରହଣ କଲେ। ଏହାପରେ ଅଭିମନ୍ୟୁ ଅର୍ଜୁନଙ୍କ ପୁତ୍ର ଭାବରେ ଜନ୍ମଗ୍ରହଣ କଲେ ଏବଂ କୃଷ୍ଣଙ୍କ ଶିକ୍ଷାରେ ସର୍ବୋଚ୍ଚ ଗୁରୁ ହେଲେ। ଅଭିମନ୍ୟୁ ତାଙ୍କ ମାତାଙ୍କ ଗର୍ଭରୁ ଚକ୍ରବ୍ୟୁହକୁ ଭାଙ୍ଗିବା ଶିଖିଲେ, କିନ୍ତୁ ଚକ୍ରବ୍ୟୁହରୁ କିପରି ବାହାରକୁ ଆସିବେ ସେ ବିଷୟରେ ଜାଣିପାରିଲେ ନାହିଁ। କାରଣ ଯେତେବେଳେ ଅର୍ଜୁନ ସୁଭଦ୍ରାଙ୍କୁ ଚକ୍ରବ୍ୟୁହକୁ ଭାଙ୍ଗିବା କଥା ଶିଖାଉଥିଲେ, ସେତେବେଳେ ସୁଭଦ୍ରା ଅଧା ଶୋଇପଡ଼ିଥିଲେ। ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମଙ୍କ ମୃତ୍ୟୁ ପରେ କୌରବ ସେନାର ଅଶାନ୍ତି ସୃଷ୍ଟି ହୋଇଥିଲା। ତେଣୁ କୌରବମାନେ ପାଣ୍ଡବଙ୍କ ସୈନ୍ୟବାହିନୀକୁ ଧ୍ୱଂସ କରିବାକୁ ଯୋଜନା କରିଥିଲେ। ଯୋଜନା ଅନୁଯାୟୀ ସେ ଅର୍ଜୁନ ଏବଂ ତାଙ୍କ ରଥରୁ କୃଷ୍ଣଙ୍କୁ ଯୁଦ୍ଧକ୍ଷେତ୍ରରୁ ଦୂରେଇ ଦେଇଥିଲେ ଏବଂ ଚକ୍ରବ୍ୟୁହ ସୃଷ୍ଟି କରିଥିଲେ, ଯାହାକୁ ଭାଙ୍ଗିବା କେବଳ ଅର୍ଜୁନ ହିଁ ଜାଣିଥିଲେ। କିନ୍ତୁ ଏପରି ସମୟରେ ଅଭିମନ୍ୟୁ ଆଗକୁ ଆସି ତାଙ୍କ ସୈନ୍ୟବାହିନୀକୁ ବିନାଶରୁ ରକ୍ଷା କରିଥିଲେ। ଏହାପରେ ଅଭିମନ୍ୟୁ ଚକ୍ରବ୍ୟୁହରେ ପ୍ରବେଶ କଲେ, କିନ୍ତୁ ତାଙ୍କ ସହିତ ଅନ୍ୟ କୌଣସି ଯୋଦ୍ଧା ପ୍ରବେଶ କରିଲେ ନାହିଁ। ଏହି ସମୟରେ ଅଭିମନ୍ୟୁ ଏକାକୀ ଛଅଟି ମହାରଥୀଙ୍କ ସହିତ ଯୁଦ୍ଧ କରିଥିଲେ। ଆହତ ହେବା ପରେ ମଧ୍ୟ ଅଭିମନ୍ୟୁ ଯୁଦ୍ଧ ଜାରି ରଖିଥିଲେ, କିନ୍ତୁ ହାର ମାନି ନଥିଲେ। ଏବଂ ଯେତେବେଳେ ଅଭିମନ୍ୟୁଙ୍କର ହାତରୁ ଅସ୍ତ୍ର ଭାଙ୍ଗି ପଡ଼ିଲା, ସେତେବେଳେ ସେ ରଥର ଚକ ସହିତ ଯୁଦ୍ଧ କରିବା ଜାରି ରଖିଥିଲେ। ଦୀର୍ଘ ସମୟ ଧରି ଏହିପରି ଲଢ଼େଇ କରିବାରୁ ତାଙ୍କ ଶରୀରରୁ ପ୍ରତ୍ୟେକ ବୁନ୍ଦା ରକ୍ତ ଭୂମିରେ ପଡ଼ିଗଲା ଏବଂ ଚକ୍ରବ୍ୟୁହ ଭିତରେ ହିଁ ବୀରଗତିକୁ ପ୍ରାପ୍ତ ହୋଇଗଲେ। ତାଙ୍କର ଏପରି ସାହସିକତା ହେତୁ ତାଙ୍କୁ ଯୁଦ୍ଧକ୍ଷେତ୍ରର ସବୁଠାରୁ ସାହସୀ ଯୋଦ୍ଧା କୁହାଯାଉଥିଲା। ଚନ୍ଦ୍ରମା ସର୍ତ୍ତ ରଖିଥିଲେ, ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ବି ଅଭିମନ୍ୟୁଙ୍କର ନିୟତିରେ ହସ୍ତକ୍ଷେପ କରିଲେ ନାହିଁ ଏବଂ ତାଙ୍କୁ ବଞ୍ଚାଇଲେ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।